ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଯେତେବେଳେ ଫୋନରେ ମେସେଜ ଟୋନ୍ ବାଜିଲା, ସ୍ୱାମୀ ସେତେବେଳେ ଗାଧୋଉଥିଲେ। ସ୍ତ୍ରୀ ମୋବାଇଲ ପାଖରେ ଛିଡ଼ା ହୋଇଥିଲେ। ତାଙ୍କ ଧ୍ୟାନ ଫୋନ୍ ଆଡ଼କୁ ଗଲା। ସେ ଫୋନ୍ ଉଠାଇ ମେସେଜ ପଢ଼ିଲେ। ହାଏ, ଗୁଡ୍ ମର୍ଣ୍ଣିଂ ଡିଅର୍। କେଉଁ ଗୋଟେ ବେବିର ମେସେଜ ଥିଲା। ବର୍ତ୍ତମାନ ପତ୍ନୀ ଭାବିବାକୁ ଲାଗିଲେ, ଏ ବେବି କିଏ? ସେତେବେଳେ ସ୍ୱାମୀ ଗାଧୋଇ ସାରି ବାହାରକୁ ଆସିଛନ୍ତି। ପତ୍ନୀ ତାଙ୍କୁ କହନ୍ତି ଯେ ସେ ଏକ ବେବିର ମେସେଜ ପାଇଛନ୍ତି। ସ୍ୱାମୀ ହସିଲେ ଏବଂ ଫୋନ୍ ଉଠାଇ ସେହି ମେସେଜର ରିପ୍ଲାଏ ଦେଲେ, ହାଇ ବେବି, ହାଉ ଆର୍ ୟୁ। ଆଉ ସେ ନିଜ କାମରେ ଲାଗିଯାଆନ୍ତି। ଏହି ରିପ୍ଲାଏକୁ ବି ସେ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ପତ୍ନୀଙ୍କ ମନରେ ଏହି ଚିନ୍ତାଧାରା ଆସେ ଯେ ଏ ବେବି କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି। ପତ୍ନୀ ତାଙ୍କୁ ପଚାରନ୍ତି, ଏ ବେବି କିଏ? ସ୍ୱାମୀ ଉତ୍ତରରେ ଖାଲି ହସି ଦିଅନ୍ତି ଏବଂ ସେ ପୁଣି ନିଜ କାମରେ ଲାଗିଯାଆନ୍ତି। 2-3 ଦିନ ବିତିଗଲା। ସେହି ଚିନ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀଙ୍କ ପିଛା ଛାଡ଼ି ନଥାଏ ଏବଂ ପୁଣି ଥରେ ସ୍ୱାମୀଙ୍କ ମୋବାଇଲକୁ ସେ ବେବିର ମେସେଜ ଆସିଲା, ଆଜି ତୁମେ ମୋତେ ଭେଟିବ କି ନା ନାହିଁ? ତୁମ କଥା ବହୁତ ମନେ ପଡ଼ୁଛି। ଏହି ମେସେଜ ନିଆଁରେ ଘିଅ ଢାଳିଲା ଭଳି କାମ କରିଲା। ଏବେ ପତ୍ନୀର ସନ୍ଦେହ ଆହୁରି ଅଧିକ ବଢ଼ିଗଲା। ମଝିରେ ମଝିରେ ଏଭଳି ମେସେଜ ଆଦାନ ପ୍ରଦାନ ଚାଲିଥାଏ ଆଉ ପତ୍ନୀଙ୍କ ମନରେ ସନ୍ଦେହ ଆହୁରି ଦୃଢ଼ ହେବାରେ ଲାଗିଲା। ସ୍ୱାମୀକୁ ପଚାରିଲେ ମଧ୍ୟ ସେ ହସିବା ଛଡ଼ା କିଛି କହୁନଥିଲେ। ଯେଉଁଦିନ ସ୍ୱାମୀଙ୍କ ପକେଟରୁ 2ଟି ଟିକେଟ ମିଳିଲା, ତାଙ୍କ ସନ୍ଦେହ କ୍ରୋଧରୁ ଜ୍ୱାଳାମୁଖୀରେ ପରିଣତ ହୋଇଗଲା। ସ୍ତ୍ରୀ ନିଜ ସ୍ୱାମୀ ସହିତ ବହୁତ ଝଗଡ଼ା କରିଲେ। ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଲେ, କିନ୍ତୁ ସେ କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସ୍ୱାମୀଙ୍କୁ ବି ତାଙ୍କ ଉପରେ କ୍ରୋଧ ଆସିଗଲା ଆଉ ଏ ଝଗଡ଼ା ଆହୁରି ବଢ଼ିଗଲା। କ୍ରୋଧରେ ସ୍ୱାମୀ ଘରୁ ବାହାରିଗଲେ। ସ୍ତ୍ରୀଙ୍କ କ୍ରୋଧ ସ୍ୱାମୀଙ୍କ ଠାରୁ ଅନେକ ଗୁଣ ଅଧିକ। ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ସବୁଦିନ ପାଇଁ ତୁମ ଘର ଛାଡ଼ି ମୋ ବାପ ଘରକୁ ଚାଲିଯାଉଛି। କ୍ରୋଧ ଶାନ୍ତ ହେବା ପରେ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି, ସେ ଚିଠି ପଢ଼ି ଚକିତ ହୋଇଯାଆନ୍ତି। 10 ଦିନ ବିତିଗଲା ଏବଂ ସ୍ତ୍ରୀ ରହିବାକୁ ଯାଇଥିବା ଗାଁ ଘରେ ଡୋରବେଲ୍ ବାଜିଲା। ସ୍ତ୍ରୀ କବାଟ ଖୋଲନ୍ତି ଏବଂ ଦେଖନ୍ତି 10 ବର୍ଷର ଛୁଆ ଗୋଟେ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି। ସେ ତାଙ୍କ ପତ୍ନୀଙ୍କୁ ଏହି ଚିଠି ଦିଅନ୍ତି। ଛୁଆ ପାଖରେ ସେ ଚିଠି ନେଇ ଯେତେବେଳେ ଖୋଲି ପଢ଼ିଲେ, ଡିଅର୍ ୱାଇଫ୍, ଯେଉଁ ବେବି ପାଇଁ ଆମ ଭିତରେ ଏତେ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଏଠାକୁ ଚାଲି ଆସିଛ, ଏଇ ପିଲା ଯିଏ ତୁମ ସାମ୍ନାରେ ଠିଆ ହୋଇଛି, ଇଏ ହେଲା ସେ ବେବି। ଅନାଥ ଆଶ୍ରମର ଗୋଟେ ସୁନ୍ଦର କ୍ୟୁଟ୍ ଛୁଆ ଯାହା ସହିତ ମୁଁ କଥା ହେଉଥିଲି, ସିନେମା ଯାଉଥିଲି। ପ୍ରଥମ ଥର ଯେତେବେଳେ ତୁମେ ବେବି ବିଷୟରେ ପଚାରିଲ, ମୁଁ ଜାଣିଶୁଣି ତୁମକୁ କହିନଥିଲି। ଭାବିଲି ତୁମ ସହିତ ଟିକେ ଥଟ୍ଟା ମଜା କରିବି, ଦେଖିବା ତୁମର ପ୍ରତିକ୍ରିୟା କ'ଣ ହେଉଛି। କିନ୍ତୁ ମୁଁ ଏହା କେବେ ଭାବିନଥିଲି କି ତୁମ ସନ୍ଦେହ ଏତେ ବଢ଼ିଯିବ ଆଉ ତୁମେ ଘର ଛାଡ଼ି ପଳେଇ ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଏ ବେବି ଆଉ କାହାର ନୁହେଁ ବରଂ ତମର। ରୁହ, ନିଜକୁ ନିଜେ ସମ୍ଭାଳ ଆଉ ଆଗକୁ କ'ଣ ଲେଖା ହୋଇଛି ଧ୍ୟାନ ଦେଇ ପଢ଼। ଏହା ଆମ ବାହାଘରର 2 ବର୍ଷ ପୂର୍ବର ଘଟଣା। ଯେତେବେଳେ ତୁମେ ତୁମ କଲେଜର ଶେଷ ବର୍ଷରେ ପଢ଼ୁଥିଲ, ତୁମ ପ୍ରଫେସର ତୁମ ନୋଟ୍ ନେବା ବାହାନାରେ ତୁମକୁ ତାଙ୍କ ଘରକୁ ଡାକିଥିଲେ ଓ ତୁମ ଚାରେ କିଛି ନିଶା ଔଷଧ ମିଶାଇ ତୁମ ସହିତ ଖରାପ କାମ କରିଥିଲେ। ଏଥିରେ ତୁମର କିଛି ଦୋଷ ନଥିଲା, କିନ୍ତୁ ପ୍ରକୃତି ତା କାମ କରିଲା ଓ ତୁମ ଗର୍ଭରେ ଏ ଶିଶୁ ବଢ଼ିଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହୋଇପାରିନଥିଲା। ତେଣୁ ତୁମ ପରିବାର ସଦସ୍ୟ ସମାଜର ନିନ୍ଦା ଓ ଅପବାଦ ଭୟରେ ତୁମକୁ 6 ମାସ ଯାଏ ଘରେ ହିଁ ରଖିଥିଲେ। ତୁମ ବାପା ନିଜେ ଜଣେ ଡାକ୍ତର, ତେଣୁ ଏହି ଅବାଞ୍ଛିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିଥିଲା, ଯାହା ବିଷୟରେ କେହି ଜାଣିନଥିଲେ। ଭବିଷ୍ୟତରେ ତୁମ ବିବାହିତ ଜୀବନରେ କୌଣସି ଅସୁବିଧା ନ ହେଉ, ତେଣୁ ତୁମ ବାପା ଏହି ପିଲାକୁ ଗାଁର ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଏହି ଛୁଆ ଅର୍ଥାତ୍ ଏ ବେବି ଯିଏ ବର୍ତ୍ତମାନ ତୁମ ସାମ୍ନାରେ ଛିଡ଼ା ହୋଇଛି, ଯଦି ଏବେ ବି ବିଶ୍ୱାସ କରୁନାହ, ତାହେଲେ ଏ ଛୁଆର ଗାଲରେ ଥିବା ତିଳ ଚିହ୍ନ ଦେଖିନିଅ, ଯାହାକୁ ଶେଷ
ଶେଷ ଥର ପାଇଁ କାନ୍ଦୁଥିବା ସମୟରେ ଦେଖିଥିବ କିମ୍ବା ତୁମ ବାପାକୁ ଏ ବିଷୟରେ ପଚାରିପାର। ସ୍ତ୍ରୀ ଶୀଘ୍ର ହିଁ ସେ ଛୁଆକୁ ତାଙ୍କ ପାଖକୁ ନେଇଯାଆନ୍ତି ଓ ଗାଲରେ ଥିବା ତିଳ ଚିହ୍ନକୁ ଦେଖନ୍ତି। ତାଙ୍କ ହୃଦୟ କୋହରେ ଭରିଗଲା ଓ ଆଖିରେ ଲୁହ ଆସିଗଲା। କିନ୍ତୁ ଏବେ ବି ଚିଠି ପଢ଼ିବା ବାକି ଅଛି ଓ ସେ ଆଗକୁ ପଢ଼ିଲେ। ମୁଁ ଜାଣେ, ତଥାପି ଏବେ ବି ତୁମ ମନରେ ପ୍ରଶ୍ନ ଉଠୁଥିବ, ଏସବୁ କଥା ମୁଁ ଜାଣିଲି କିପରି? ଏସବୁ କଥା ନିଜେ ତୁମ ବାପା ତାଙ୍କ ମନରେ ଉଠୁଥିବା ପଶ୍ଚାତାପକୁ ଶାନ୍ତ କରିବା ପାଇଁ ବାହାଘରର 1 ମାସ ପୂର୍ବରୁ ମୋତେ ଦେଖା କରି ସବୁ କଥା କହିଥିଲେ। ସେ ଏହା ମଧ୍ୟ କହିଥିଲେ କି ଯଦି ମୁଁ ଚାହେଁ ମୁଁ ବିବାହକୁ ମନା କରିପାରିବି। ମୁଁ ଏ ପ୍ରସ୍ତାବକୁ ଗ୍ରହଣ କରିଲି କାରଣ ଏହି ପୁରା ଘଟଣାରେ ତୁମର କୌଣସି ଦୋଷ ନଥିଲା ଏବଂ ଆମେ ବିବାହ କରିଲେ ଆଉ ତୁମେ ମୋତେ ବହୁତ ଭଲ ପାଇବା ଦେଇଛ। କିନ୍ତୁ ତୁମ ବାପାଙ୍କ ଠାରୁ ବେବି ବିଷୟରେ ଜାଣିବା ପରେ ମୁଁ ତାକୁ ସାକ୍ଷାତ ନ କରି ରହିପାରିଲି ନାହିଁ। ମୁଁ ମଝିରେ ମଝିରେ ତାକୁ ଭେଟୁଥିଲି। ତାକୁ ସାକ୍ଷାତ କରିବାକୁ ଓ ତା ସହିତ ସମୟ ବିତେଇବାକୁ ମୁଁ ଭଲ ପାଉଥିଲି। କେତେ ସୁନ୍ଦର ବେବି, ବିନା ଦୋଷରେ କ'ଣ ପାଇଁ ଦଣ୍ଡ ପାଇବ? ସେଥିପାଇଁ ତାକୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରିଲି। ବାସ୍, ମୁଁ କେବଳ ଏତିକି କହିବାକୁ ଚାହେଁ, ବର୍ତ୍ତମାନ ଯଦି ତୁମେ ତୁମ ଘରୁ ଫେରି ମୋ ସହିତ ରହିବାକୁ ଚାହୁଁଛ ତେବେ ଫେରି ଆସ। ମୁଁ ତୁମକୁ ଘରେ ଅପେକ୍ଷା କରିଛି। କିଛି ସମୟ ବିଳମ୍ବ ନ କରି ସ୍ତ୍ରୀ ସ୍ୱାମୀଙ୍କ ଘରକୁ ଦୌଡ଼ି ଆସିଲେ ଏବଂ ଦେଖିଲେ ଯେ ତାଙ୍କ ସ୍ୱାମୀ ଘର ସାମ୍ନାରେ ଛିଡ଼ା ହୋଇଛନ୍ତି। ତାଙ୍କ ମୁହଁରେ ହସ ଓ ସ୍ତ୍ରୀ ଆଖିରେ ଲୁହ ଭରି ରହିଥିଲା। କାରଣ କିଛି ବି ହେଇଯାଉନା କାହିଁକି, ଦୁହିଁଙ୍କ ଭିତରେ କେବେ ବି ସମ୍ପର୍କ ଖରାପ କରନ୍ତୁ ନାହିଁ। କାରଣ ଦୁନିଆରେ ପ୍ରତ୍ୟେକ ରୋଗର ଉପଶମ ଅଛି, କିନ୍ତୁ ସନ୍ଦେହ ନାମକ ରୋଗର କୌଣସି ଉପଶମ ନାହିଁ। ତେଣୁ ଶାନ୍ତ ରୁହନ୍ତୁ ଏବଂ ଯାହା ମନକୁ ଆସୁଛି ପରସ୍ପରକୁ କୁହନ୍ତୁ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି କମେଣ୍ଟ ସେକ୍ସନରେ ନାଇସ୍ ବୋଲି ଲେଖନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେଉଛି। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।